बाबा शुभम 12 ବର୍ଷର ବାଳକ ଶୁଭମ ବଳ ଅପହରଣକାରୀଙ୍କୁ ଦେଲା ଚକମା ଛୁଟୁଛି ପ୍ରଶଂସାର ସୁଅ କାହାଣୀ କିଛି ଏମିତି ରାଜଧାନୀ ଭୁବନେଶ୍ୱର ପ୍ରସାଦ ବିହାରରେ ବାପା ମାଆଙ୍କ ସହିତ ଭଡ଼ା ଘରେ ରୁହନ୍ତି ଶୁଭମ ବଳ ଶୁଭମ ଘର ମାଲିକଙ୍କର ଘରକୁ ହେଲମେଟ୍ ଦେବାକୁ ଯିବା ସମୟରେ ଘର ପାଖରୁ ଏକ ବ୍ଲୁ କଲର୍ର କାର୍ରେ ଶୁଭମଙ୍କୁ ଅପହରଣ କରିଥିଲେ ଅପହରଣକାରୀ ଦୁଇଜଣ ଅପହରଣକାରୀ ଶୁଭମଙ୍କୁ ମାଡ଼ି ବସି ବାରଙ୍କ ଆଡ଼କୁ ନେଇଯାଇଥିଲେ ପରେ ଶୁଭମ ନିଜର ଉପସ୍ଥିତ ବୁଦ୍ଧି ଓ ଜ୍ଞାନ ପାଇଁ ଅପହରଣକାରୀଙ୍କ କବଳରୁ ବର୍ତ୍ତି ଯାଇଥିଲେ ଶୁଭମ ଅପହରଣକାରୀଙ୍କ କବଳରୁ ଅତି ଚତୁରତାର ସହିତ ଖସିଆସି ଏକ ଫଳ ଦୋକାନରୁ ବାପାଙ୍କୁ ଫୋନ୍ କରିଥିଲେ ଯାହାକି ସିସିଟିଭିରେ କଏଦ ହୋଇଛି ତେବେ ପୁରା କାହାଣୀ କ'ଣ ଥିଲା ଶୁଭମଙ୍କ ମୁହଁରୁ ଶୁଣନ୍ତୁ ସକାଳ 7:30 ବେଳେ ପଡ଼ୋଶୀ ଘରକୁ ହେଲମେଟ୍ ଦେବାକୁ ଯାଇଥିଲି ହେଲମେଟ୍ ଦେଇକି ବାହାରକୁ ଆସି ଠିଆ ହୋଇଥିଲି ସେପଟରୁ ଡାକିଲେ ଜଣେ ବ୍ଲୁ କାର୍ରେ କ'ଣ କହିଲେ ସେ କହିଲେ ଖାଲି ହାତ ଛାଡ଼ିକି ଡାକିଲେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ନାଁ ପଚାରିଲେ କ୍ଲାସ୍ ପଚାରିଲେ ତାପରେ ଘର କେଉଁଠି ପଚାରିଲେ ମୁଁ କହିସାରିକି ପଛପଟକୁ ବୁଲି ଆସିଲା ବେଳକୁ ପାଟି ଚାପିକି କାର୍ ଭିତରକୁ ନେଇଗଲେ ମୋତେ ଧରିଥିଲେ ଦୁଇ ଜଣ ଗାଡ଼ି ଚଲାଉଥିଲେ ଜଣେ ବାରଙ୍ଗ ଆଗକୁ ତାପରେ ଗାଡି ସ୍ଲୋ କରିକି ବାହାରକୁ ଫୋପାଡ଼ି ଦେଲେ ତାପରେ ବାହାରକୁ ପକେଇ ଦେଲେ ତାପରେ ମୁଁ ଦୌଡିକି ନନ୍ଦନକାନନର ଫଳ ଦୋକାନ ଯାଏଁ ଆସିଲି ସେ ଫଳ ଦୋକାନରେ କ'ଣ ହେଲା ଫଳ ଦୋକାନରେ ମୁଁ କହିଲି ବାପାଙ୍କ ପାଖକୁ ଫୋନ୍ କର ସେ ପଚାରିଲେ କ'ଣ ହେଇଛି ମୁଁ ସବୁ କଥା କହିଲି ତାପରେ ସେ ବାପାଙ୍କୁ ଫୋନ୍ କରିକି କହିଲେ ଶୁଭମଙ୍କୁ ପ୍ରଥମେ ଅପହରଣ କରିବା ଓ ପରେ ଛାଡ଼ିଦେବା ଘଟଣା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିବା କଥା ପରିବାର ଲୋକ କହିଛନ୍ତି ଏଥିସହିତ ଅଭିଯୋଗ ପରେ ପୋଲିସ ଆଦୌ ତଦନ୍ତ କରିନଥିବା କଥା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏହାସହ ପିଲାଚୋରି ଘଟଣା ପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟଭୀତ ଥିବା କଥା ପଡ଼ୋଶୀ ପ୍ରତିକ୍ରିୟା ରଖିଛନ୍ତି ଲେଟ୍ ହେଲା ଯେତେବେଳେ ମୁଁ ତାଙ୍କ ଯେଉଁଠିକି ଯାଇଥିଲା ମୁଁ ତାଙ୍କୁ ହିଁ ଫୋନ୍ କଲି ଫୋନ୍ କଲାବେଳକୁ କହିଲେ ସେ ପୁଅ ଗଲାଣି ହାରି ମୁଁ କହିଲି ଗଲାଣି ହାରି ତ ସେ ତ ରହିବା କଥା ନୁହଁ ଏତେ ସମୟ କ'ଣ ଲେଟ୍ ହେଲା ବୋଲି ମୁଁ ଗଲି ଖୋଜିବାକୁ ଗଲାବେଳକୁ ତା ସାଙ୍ଗମାନେ ଗୋଟେ ଥିଲେ କହିଲେ ଆମେ ଶୁଭମକୁ ଦେଖିନୁ ହଁ ଥାନାକୁ ଯାଇଥିଲୁ ଥାନା ଏଫଆଇଆର୍ ଲେଖିଲା ବେଳକୁ ପୁଅର ଫୋନ୍ ଆସିଲା ସେ ପୋଲିସବାଲା କହିଲା ତମେ ଯାଅ ଧରିକି ଆସିବ ତା ବାବାକୁ କହିଲେ ଆଉ ଜଣେ ଆମର ଥିଲେ ଆମ ଦେଢ଼ଶୁରା ଥିଲେ କହିଲେ ଆଉ ଯାଅ ଧରିକି ଆସିବ ସିଏ ନିଜେ ଧରିକି ଆସିଲେ ଆସିଲା ପରେ ଏଠୁ କ'ଣ ଟିକେ ପଚାରିଲା କହିଲେ ପୁଅ ତ ମିଳିଗଲା ଆଉ ଗୋଟେ ରିପୋର୍ଟ ଲେଖିଦେଇକି ତମେ ଯାଅ ପୁଅ ମିଳିଲା ବୋଲି ଆଉ ସିସିଟିଭିରୁ ସେ ଫଟୋଟା ଆମକୁ ପଠେଇଥାଉ ତାପରେ ଆଉ ଦୁଇ ଦିନ ତିନି ଦିନ ହେଲାଣି କିଛି ସେ ଆଡ଼ୁଆଳେ ସେ କାର୍ଡ଼ଟା ଥିଲା କିନ୍ତୁ ସେଠି ଦୁଇ ତିନି ଜଣ ପିଲା ଦେଖିଛନ୍ତି ସେ ଗୋଟେ ଲୋକ ସାଙ୍ଗରେ ସେ ଯାଉଛି କଥାବାର୍ତ୍ତା ହେଇକି କିନ୍ତୁ କେହି ଜାଣିପାରିଲେନି କି ସେ କାର୍ରେ ତାକୁ ନେବେ କି କ'ଣ କରିବେ କି ସେ ଜାଣିନାହାନ୍ତି ଯେମିତି ଦେଖିଲେ ସେ ଯେଉଁ ଲୋକ ସାଙ୍ଗରେ ଯାଇଥିଲା ସେ ଦେଖିଲେ ଯେ ମାନେ ଜନଶୂନ୍ୟ ହେଇଗଲା ରାସ୍ତା କି କେହି ନାହାନ୍ତି ତ ସେହି ସମୟରେ ତାକୁ କହିଲେ ହଉ ଯା ରିଟର୍ନ କରିବା ପାଇଁ ତାକୁ କହିଲେ କିନ୍ତୁ ସେ ରିଟର୍ନ ଯେତେବେଳେ କରିଛି ତା ପଛପଟରୁ ତା ମୁହଁଟାକୁ ଜାବିକି ଧରିଛନ୍ତି ଧରି ତାକୁ ପୁରେଇକି ନେଇଯାଇଛନ୍ତି ଆଉ ଶୁଭମର ସାହସ ଓ ଉପସ୍ଥିତ ବୁଦ୍ଧିକୁ ନେଇ ଏବେ ସବୁଠି ପ୍ରଶଂସା ତେବେ ସିସିଟିଭିରେ ଦିଶୁଥିବା କାର୍କୁ ତଦନ୍ତ କଲେ ସବୁ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍